हाय फ्रेंड आसतु कुली तुलिबा कुली खाइबा जो मानकर देह भल अच्छी से माने आसतु कुली खाइबा कुली प्रबल मात्रा रे काहे कि ना जो मानकर देह भल नहीं से माने कुली खाइले आउरी देह खराब हो समस्त देह खाइ पारे हो तू आपनकर एते लेट जे कुली खाइयाडा सरस्वती पूजा थिला ना सरस्वती पूजा पूर्व खाते सरस्वती पूजा चली एबे जहार जेते मन इच्छा एते एते सारा कुली खाइबा ओहो ताले आपण पाठ पढंती केते मु तो जानि नै सरस्वती पूजा ठाकुर मु पाठ आमे केते बेले पढू केही भी देखि पारि ओहो तुम भारी पंडित बहुत सुंदर कुली एते कुली हेची प्रबल मात्रा रे अल्प तू रे मु खाइबिनी तू एकुटिया खाइबु तोर तू न खा मु 4 दिन पड़ी खाइबी कोन ठीक अछि रे एकुटिया खाइबु एपट को पळे आसी मते ठंडा लागिलानी पळे आउ दरकार नै सेति का पोरा तो चली गला कित कमी आउ खाऊ आउ तोड़ ना सेति हेजु देखंतु केते सुंदर सुंदर कुली आपण माने भी जदी खाइबे ताले आसंतु जल्दी जल्दी मु बनौची आसी खाइ जाऊ ये खाली काटिबो मु खाली गिलिबी मु पाठ पढुथली मते कुली काटिया पे डाकी आछि जल्दी जल्दी काट नले मु गोटे पन्नी का आनछि दी जण बसी काटिया गोटे कथा कहूची 20 थर कौन ला खट्टा कपाळ खट्टा पखाळ क 20 थर क 20 थर कहबी तो तू कोन दबु कौन मो पाखरे जाहा थिबो तार भीतर जदी मांगिबु ताले देखि नले दे ना दबु कोन पैसा तापे कहबी 500 टका दबु तो नै जा तो पाखरु नै कि तते दे ना ना तू नै कि आगरे नै कि तापे कहबी जा पैसा लाग मु आनिया कोन दरकार मु विश्वास देबु हो जदि न देलु मझिरे गड़बड़ करबोनी तो तोर भी थरुटी भूल होबा दरकार होबनी जेमदी टोटली तू कोन मु कहबी हो को को जल्दी को कहबी तो कोन कहलु सेडा कीटा कपाळ खट्टा पखाळ कोन कोन तते को मु भूली लेनी केते थरबी कहि जाओ थरे को खट्टा कपाळ खट्टा पखाळ केथरा कहबी 20 थर को जल्दी को जेमती थरुटी न भूलबे हो थरुटे न 5 थर भूल करने रिलैक्सेशन अछि 5 थर माने 20 थर भीतर 5 थर भूल करबी कि 20 थर ठीक कहबी हला ना ना हे परियन ओ केथरा भूल न चांस अछि 2 थर कोन सेटा खट्टा कपाळ खट्टा पखाळ खट्टा कपाळ खट्टा पखाळ खट्टा कपाळ खट्टा पखाळ खट्टा कपाळ खट्टा पखाळ 3 थर कहलु आपण माने भी कोन गुण खट्टा कपाळ खट्टा पखाळ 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 खट्टा पखाळ खट्टा कपाळ खट्टा कपाळ खट्टा पखाळ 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 खट्टा कपाळ खट्टा कपाळ खट्टा कपाळ खट्टा पखाळ खट्टा कपाळ खट्टा कपाळ खट्टा पखाळ खट्टा कपाळ हेला कोइ 20 थर 500 टका भूल जदी करछि कमेंट दे
ଘରକୁ ଚାଲ ନେବି। ହଉ ଆଉ କିଛି ଅଛି ନା କହ? ଆଉ କଣ ବଗର ବେକ ବଙ୍କା ବଗର ବାପାର ବେକ ବଙ୍କା। ମୁଁ ଜାଣିନି ଏଇଟା କୁହନ୍ତି, ମୁଁ ଶୁଣିଲା ଭଳିଆ ସେଇଭଳିଆ ଶୁଣିଛି। ହଉ ତୁ ଏଇଟା କଣ କହି ହବ କଣ ସେଟା? ଏଇଟା ଆଉ କେତେ ଟଙ୍କା ଦବୁ? ବେଗ ବେଗ ବେକ ବଙ୍କା ବେଗର ସେ ବଗର ବେକ ବଙ୍କା ବଗର ବାପାର ବେକ ବଙ୍କା 15 ଥର କହିବି ହେଲା। କେତେ ଟଙ୍କା ଦବୁ କହ? ନା ଏଇଟା କହିହବନି, ମୁଁ ତ ନିଜେ କହିପାରିବି। ହଉ କେତେ ଟଙ୍କା ଦବୁ କହ? 100 ଟଙ୍କା। 100 ଟଙ୍କା ତ? ବଗର ତୁ ଦେବିନି। ବଗର ବେକ ବଙ୍କା ବଗର ବାପାର ବେକ ବଙ୍କା ବଗର ବେକ ବଙ୍କା ବଗର ବାପାର ବେକ ବଙ୍କା ବଗର ବଗର ବେକ ବଙ୍କା ବଗର ବାପାର ତୋର ବେକ ବଙ୍କା ବଗର ତୋର ବେକ ବଙ୍କା ବଗର ବେକ ବଙ୍କେଇକି ରହିଛି ତୋରି ବେକ ବେଗର ବଗର ବେକ ବଙ୍କା ବଗର ବାପାର ବେକ ବଙ୍କା। ମୁଁ ଖାଇବା ପୂର୍ବରୁ ପୋକ ଖାଇଦେଇଛି ତେନ୍ତୁଳି। ତ ମୁଁ ଦେଖୁନୁ ଦେଖାଉନି, ତୁ ନିଜେ ଦେଖାଉନ ତ। ତୁ ବନେଇତେ ତୁ ରାତି ହେଇଯିବ ପୁଳି ବସିକି ଖାଇବୁ। ହେଲା ଆଉ କଣ ଅଛି କହ? ମଜା କିଛି କହ। ମଜା କିଛି ଆଉ ଜଣା ନାହିଁ। ଚିଚି ବଗର ବେକ ବଙ୍କା କହିବା ପୂର୍ବରୁ ମାନେ ତୋ ବେକ ବଙ୍କା ହେଇଛି। ସେଇଟାକୁ ନେଇକି ମଜା କର। ଆକ୍ଚୁଆଲି ତୁ କହନି, ମୁଁ ଦେଖିବି କହ। ମୁଁ ତତେ ଜଣା ଦେବି କହ। କହିଦେବୁ ଯଦି ଖଟା ପଖାଳ ଫଟା କପାଳ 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 ନା ସେଇ ବଗର ବେକ ବଙ୍କା ବଗର ବାପର ବେକ ବଙ୍କା କହ। ବଗର ବେକ ବଙ୍କା ବଗର ବାପାର ବେକ ବଙ୍କା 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 ବଗର 14 ତୁ ଜାଣିନୁ ବଗର ଛୁଆ ବଗ ତାହେଲେ ବଗର ଯୋଉ 100ଟା ବାପ ରହିଲା ତାଙ୍କର ବି ମାନେ ବଙ୍କା। ମୁଁ ତ ଜାଣିବାରେ ବେଗ ତ ବେଗ ଆଜିଠାରୁ ବଗକୁ ବଗ ବୋଲି କୁହାହବନି, ବେକ କୁହାହବ ବେଗ। ସବୁ ମୁଁ ଖାଇବା ପୂର୍ବରୁ ଦେଖନ୍ତୁ ସବୁ ହେଲା ଖାଇଦେଇଛି ପୋକ। ମୁଁ ଖାଇନି ସବୁ ମାନେ ପୋକ ଖାଇଛି, ମୁଁ ଖାଇନି। ମାନେ ମୁଁ ଖାଇବିନି ଏସବୁ ଜିନିଷ, ମୁଁ ଖାଏନି, ଟୋଟାଲି ପସନ୍ଦ କରେନି। ମାନେ ସେ କାଟିବ ବନେଇବ ବୋଲି ମତେ ମାନେ ଗୁପଚୁପ ଖାଇବା ପୂର୍ବରୁ ଯଦି କହିବ ମୁଁ ଖାଏନି, ମତେ ଭଲ ଲାଗେନି। ଗୁପଚୁପର ଟେଷ୍ଟ କେହି ଜାଣିପାରିବେ କି? ପାରିବେନି। ଗୁପଚୁପ ଖାଇସାର ତାପରେ ସେଇଥିପାଇଁ ତ ଥରେ ଖାଇତେ ଦେଲେ ସେ ଭାବେ ହଁ ଟେଷ୍ଟି ହେଇଥିଲା, ଆଜି ଖାଇଲେ ହେଇଥାନ୍ତା, ଆଉ ଖାଇପାରେନି। କହିବ କେମିତି ଯେ ହଁ ମତେ ଭଲ ଲାଗୁଛି, ଲୋକ ଥିବେ ନା, ସେଇଥିପାଇଁ କହିବ ମୁଁ ଖାଇବି। ମୁଁ ଖାଏନି ହେଲା, ମତେ ଗୁପଚୁପ ବି ଭଲ ଲାଗେ। ଆରେ ତୁ ସେଇ କଥା ତ ହେଲା, ତୁ ଯୋଉ ଯେବେ ବି ଟେଷ୍ଟି ଲାଗୁଛି ଗୁପଚୁପ କହିବ କେମିତି? ସେ ତ ତା ପୂର୍ବରୁ କହିଦେଇଛି ନା ମତେ ଭଲ ଲାଗେନି, ମୁଁ ଖାଇପାରିବିନି। ତା ଯୋଉ ଟେଷ୍ଟି ଲାଗିଲେ ଦିନେ ଆଧେ ସିଏ ବି କହିପାରିବେନି, ଲୋକ ଥିବେ ମୁଁ ପୂର୍ବରୁ ତ କହିଥିଲି ଗୁପଚୁପ ଖାଏନି, ଟେଷ୍ଟି ଲାଗେନି, ଭଲ ଲାଗେନି, ଆଉ କହିବ କେମିତି? ଏଇଠି ତାକୁ ସୁଲସୁଲ ଲାଗିବ, ଏଇଠି ପଳେଇବ। ଦେଖନି ଦେ ହଁ ଜଲ୍ଦି କାଟ, ଖରା ଗଲାନି। କାଟିଦେଲି କଣ ଆଉ ନାହିଁ ହେଲା। ଚାରି ପାଖ ପୁରା ମାନେ ଖରା ଜାଗାରେ ଅନ୍ଧାର ହେଇଗଲାଣି। ତଥାପି ମୋ ମ୍ୟାଡାମଙ୍କର ପୁଳି କଟା ସରି ନା କଣ? ତୁ କଣ କ୍ୟାମେରାଟା ଧୀରେ ଧୀରେ ମୋ ଆଡକୁ ବୁଲେଇ ଦେଲୁ ବେ? ତତେ ଭଲ ଦେଖାଉଛି ନା, ତୁ କହୁଥିଲୁ ନା ଐଶ୍ୱର୍ଯ୍ୟା ରାୟକୁ କଣ ତୁ ତାକୁ ସୁନ୍ଦରୀ ବନେଇଛୁ।
ଇଏ ଜାଣିପାରୁନି ଐଶ୍ୱର୍ଯ୍ୟା ମୋ ପାଖରେ ସୁନ୍ଦର ହେଇଛି। ସେ କେମିତି ସୁନ୍ଦର ହେଲା? ମୋ ପାଖରେ କାମ ଫାମ କରୁଥିଲା ବୋଲି ମୁଁ କଣ ସୁନ୍ଦର ହେଇଛି। ଅମିତାଭ ବଚ୍ଚନ କୁ ବାହା ହବୁ ଐଶ୍ୱର୍ଯ୍ୟା ବଚ୍ଚନ ଲ ତୋର କହିଲେ ये वीडियो तो केबे भी देखिबारे जदी देखियो तो घरु उठी नहीं जो ଐଶ୍ୱର୍ଯ୍ୟା ମୋ ପାଖରେ କାମ आ କରୁଥିଲା। कौन झियारी को नहीं जो नाचिया भाई एंटरटेन करियो ना कौन ଅମିତାଭ ବଚ୍ଚନ ହଉଛି କହିଲେ ଖରାପ ହବ ଜେଜେ ବାବା ଅମିତାଭ ବଚ୍ଚନ ସେଇଥିପାଇଁ ମୁଁ ତାକୁ କୁହେ ବାହା ହେବି ବୋଲି। ओहो ଅମିତାଭ ବଚ୍ଚନ ମୋ ବାପାଙ୍କ ଠାରୁ ବଡ଼ ମାନେ ମୋ ବାପାର ବାପା ସେମାନେ ଜେଜେବାପା ମାନେ ମୋ ସ୍ୱାମୀ ବୁଝିପାରିଲି। ଯେତେ ବୁଢା ତାହେଲେ ତୋର ଆଉ ଇଏ ସବୁ ମିଶେଇ ଦେଲୁ କଣ ବେ? ବାପା ବା କହିଥିଲା ବି ଅଣାକୁଣି ରଖିକି ଅଲଗା ଶୁଖେଇବା ପାଇଁ। ସେ ଖାଇନି କିଛି ହଁ और तीनटा था बाबा खाइए बाबा भी खाइए ना ना ये खट्टा ऊपर भाग ଆଉ କାଢ ନା ଏତେ ବହୁତ ହେଲା। खाओ तो पक्का ଇଏ ମାନେ ଖାଇବାରେ ମାନେ ପ୍ରବଳ ଖଟା ଖାଇବା ଜାଣିପାରୁନି। ମୁଁ ଆଗରୁ ମାନେ ଗୋଟେ କଥା ଏ ଖଟା ଖାଇବ ପୁରା ଏମିତି ଖାଇବ ପୁରା ରସଗୋଲା ସେଠି ମାନେ ପ୍ରବଳ ମିଠା। ଯିଏ ଖାଇବା ଜାଣିଛନ୍ତି ସେମାନେ ରସଗୋଲା ହେବେ ନା ଖରାରେ ପକେଇ ଖାଇଲେ ଭଲ ଲାଗିବ। ଖରା ଇଏ ନାହିଁ ଖରା ମାନେ ନାହିଁ ସନ୍ଧ୍ୟା ହେଲା କାଟିବା ନା ଖରା ଥିଲା ଏଇ ଯୋଉ ମେଘ ମାନେ ହେଇଛି ତ ମେଘ ଟିକେ ତ ଖରା ଅଛି ଏତେଟା ବି ନାହିଁ। ହେଲା ଏବେ ତ ଚୁରି ଚୁରି କ୍ୟାମେରା ବାହାରୁ ଖାଇଦଉଛି ଏପଟେ ଖାଇଯା। ଏଇଟା ହଉଛି ଲଙ୍କା ଗୁଣ୍ଡ। ଲଙ୍କା କାଇଁ କାଟିଲୁ ବେ ଲଙ୍କା କାଟୁଛି ର ଏଇଟା ଗୁଣ୍ଡଟା ଆଗ ଟିକେ ପକେଇଦେ। ଆଉ ଯୋଉ ଇଏ ବିଟ୍ ମୁଁ ରଖିଥିଲି କି এইপটে এটা হচ্ছে ব্ল্যাক সল্ট। আমচুর যে পাউডার ଥିଲା সেটা আনলুনি। এইটা হচ্ছে মানে নর্মাল সল্ট অল্প। এটা দেখছন্তি হଉ ତୁ କହନି ବଗର ବେକ ବଙ୍କା ବଗର ବାପାର ବେକ ବଙ୍କା 5 ଥର କହ। କିଏ ଖାଇବ ଲଙ୍କା ନା କହୁନୁ। ବଗର ବେକ ବଙ୍କା ବଗର ବାପାର ବେକ ବଙ୍କା ବଗର ବେକ ବଙ୍କା ବଗର ବାପାର ବେକ ବଙ୍କା ବଗ ବେକ ବଙ୍କା ବଗର ବାପାର ବେକ ବଙ୍କା ମୋ ବେକ এটা খা ই মালু ই কুড় মতে তো কিছু লাগুনি। ଲଙ୍କା ଥିଲାନି ଦେଖନ୍ତୁ ଖାଇ ଦେଇଛି ଭାଙ୍ଗିକି ଦେଖନ୍ତୁ ଏତିକି ଭାଙ୍ଗିକି ଖାଇଦେଲା। କଣ ବେ ଇଏ? ଆହୁରି ବି ଖାଇଦେବି ଲୋ ମା ତୁ ମଣିଷ ନା କିଛି ଏ ଶଳା ଘୁଷୁରିଟା। ଇଏ ଓଇଟା କିଏ ଖାଇବା କଥା ନ ପକେଇଦି ମୁଁ ଏଇଟା ତ ମୁଁ ତ ଆସିଛି ଅଲଗା ଇଏରୁ ଆଉ କଣ ଆଜିକାଲି କାହା ଓଇଟା କିଛି ଖାଇବା କଥା ନୁହଁ ତ। ଏଇଟା କିଏ ଖାଇବ ସିଏ ତ ଖାଇପାରିବେନି ତାକୁ ଏଇ ମଞ୍ଜିଟା ଖାଇବା ପାଇଁ କୁହ ନା ମୁଁ ଆପଣ ଖାଇବି। କମେଣ୍ଟ ମୁଁ ଖାଇବିନି ବାବା ତମେ ଖାଅ ମୋର ସେ ଗୋଟେ ଖାଇକି ହେଇଯାଇଛି। ଲଙ୍କା ପକାବି ବେଶୀ ଆଉ ଟିକେ ଲଙ୍କା କଞ୍ଚା ଲଙ୍କା ପଡ଼ିଲା ବେ ଆହୁରି ଲଙ୍କା କଣ ଦଉଛୁ ତାକୁ ଦେଇଛି। ଏଇଟା ନେଇକି ଉଠେଇ ଦେଖେଇବା ପାଖରୁ। ଦେଖନ୍ତୁ ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବେ ନହେଲେ ଆମର ଖାଇବା ସରିଯିବ ପୁରା ପୁରି କମେଣ୍ଟରେ ହୁଁ ଆସନ୍ତୁ ଜଲ୍ଦି ଆସନ୍ତୁ ନହେଲେ ସରିଯିବ ମୋର ଏକା ହିଁ ମାନେ ହବନି ସେଥିପାଇଁ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଖାଆନ୍ତୁ ଜଲ୍ଦି। କି ବାସ୍ନା ଟେଷ୍ଟି ମାନେ ପ୍ରବଳ ଟେଷ୍ଟି ଲାଗୁଛି ମାନେ ଲାଳ ଗୁଡ ଖାଇବେନି ତ ଆପଣ ମାନେ ଆସିବେନି ତ ନ ଆସନ୍ତୁ ମୁଁ ଖାଇଦେବି ଏକା ଏତିକି ୟାକୁ ସର୍ଟ ପଡ଼ିଯିବ ଟିକେ ଭିତରେ ଦେଖନ୍ତୁ ଖାଲି ମାନେ ପେଟ କାଟୁଥିଲା ଆଉ ଟିକେ ପୂର୍ବରୁ କହିଲା ପେଟ କାଟୁଛି ମୁଁ ଆଜି ଖାଇ ଆମର କ୍ୟାନସଲ୍ ପୁଣି ତାର ମନେ ହେଲା ଏଇଟା ମୁଁ ଖାଇଦେବି ଆପଣଙ୍କ ପାଇଁ ପୁଣି ଗୋଟେ ନୂଆ କରିଦେବି। ହଉ ତୁମର ଏତେ ସାହାଯ୍ୟ ଦେଖିକି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଖାଇଚାଲ ଏଇଟା ସଫା କରିନି ଟାସ୍କ ଦେଇଥିଲା କମ୍ପ୍ଲିଟ୍ ହେଲା 500 ଟଙ୍କା ଦେବାର ନା ନାହିଁ ଏଟା ହେଲା ଦେବି ତାରି ପାଖରୁ ପଇସା ନେଇଥିଲି ତାକୁ ଦେଇଦେବି। ହଉ ଠିକ୍ ଅଛି ନଦେଲେ ବି ଜଣେଇବି ଗୋଟେ ଖାଉଛି ହେଲା। ଲୋ ମା ଖାଉଛୁ କୋଉଭଳି ଏବେ ଏତେ ଖଟା ତେନ୍ତୁଳି ମଞ୍ଜି ଆପଣମାନେ କିଏ ଖାଇଛନ୍ତି
ଯେଉଁ ଭାଜିକି ପାଣିରେ ପକେଇକି ଖାଇବି ବହୁତ ଟେଷ୍ଟି। ଯେତେ ସବୁ ଖରାପ ଖାଦ୍ୟ ୟାକୁ ଜଣା ହେଲା। ଛୋଟବେଳେ ସ୍କୁଲରେ କ'ଣ କରୁଥିଲୁ? ଛୋଟବେଳେ ଆମେ ଖେଳ ସ୍କୁଲରେ ଛୁଟିରେ ଆଗରୁ କ'ଣ କରେ ନା, ଘରୁ ଟମାଟୋ କିଣା ହେଇକି ଆସିଥିବ, ଟମାଟୋ ନେଇଯିବ, ତା ଭିତରେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ମାନେ ଭରିଦେବ ଗୋଟେ କଣା କରିକି, ତା ଏମିତି ମାନେ ଚିପିବ, ଚିପି ଚିପି ତାର ପାଣି କାଢ଼ିକି ପୁରା ମାନେ ମେଲ୍ଟ କରିଦେଇଥିବ ଭିତରେ, ଉପରେ ଚମଡ଼ା ବି ମାନେ ବାହାରିଆ ଅବସ୍ଥାରେ, ତାପରେ ତା ଭିତରେ ପାଇପ୍ ପୁରେଇକି ମାନେ ଖାଆନ୍ତି। ମାନେ ୟାଙ୍କୁ କ'ଣ ମାନେ ଟମାଟୋ ଟେଷ୍ଟ ଲାଗେ। ମାନେ ଛିଣ୍ଡିବନି, ପୁରା ଦଳିଦବ ଭିତରେ ପୁରା ମେଲ୍ଟ ହେଇଥିବ, କିନ୍ତୁ ସେମିତି ଗୋଲ ଥିବ। ଗୋଲ ଥିବ, ତାରି ଭିତରେ ଜିରା ଗୁଣ୍ଡ ଯଦି କିଛି, ଆମର ତ କିଛି ମିଳିବନି କାହିଁକି ନା ଆମେ ସ୍କୁଲ ଟାଇମରେ ଏତେ ସବୁ କିଛି ପାଇବୁନି, ଲଙ୍କା ଆଉ ଲୁଣ ପୁରେଇ ଦେବୁ, ଘାଣ୍ଟି ଦେବୁ, ତାପରେ ଚିଙ୍ଗୁଡ଼ି ଖାଇବ, ଟେଷ୍ଟି ମାନେ ବହୁତ ସୁନ୍ଦର। ସେ ସାଙ୍ଗ ସବୁ ବାହା ହେଲେଣି, ନହେଲେ ତାଙ୍କୁ ଆଣିକି ଖାଇଥାନ୍ତୁ ଏବେ। ସେଇଥିପାଇଁ ମୋତେ ସାଙ୍ଗ ବୋଲିକି ଭାବିକି ବସେଇଛି ପାଖରେ, ଏହାକୁ କେତେବେଳେ ମାରିଦେବି ଜାଣିପାରିବେନି, ପାଠ ପଢ଼ୁଥିଲି ଉଠେଇ ଆଣିଛି। ସାଙ୍ଗ ଯେ ଭଉଣୀ ସାଙ୍ଗ ସବୁ, କିନ୍ତୁ ଘୁରିଆ ବୁଲିଆ, କଥା କହିବା, ଖାଇବା, କିଣିଦେବ, ସବୁ କିଛି କରିଦେବ, କିନ୍ତୁ ଖଟା ଆଉ ଗୁପଚୁପ ଖାଇବା ଟାଇମରେ ଇଏ ମୋର ସାଙ୍ଗ ହେଇପାରିବେନି। ନା ତୋ ସାଙ୍ଗରେ ଗୁପଚୁପ କେହି ତ ବି ଖାଇଛି ହେଇପାରିବେନି ନା। ବାବା। ବସି ଖା। କିଏ କିଏ ମୋର ଖଟା ଖାଇବା ଆଉ ଗୁପଚୁପ ଖାଇବା ପାଇଁ ସାଙ୍ଗ ହବ, ସେମାନେ କମେଣ୍ଟରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଯାହା ହଉ ମିଳିଯିବ, ମୁଁ ବି ଖୁସି ହେଇଯିବି ଟିକେ, ମୁଁ ତ ଆଟଲିଷ୍ଟ ମୁକ୍ତି ନା। ହାय। ଏଇ ମାନେ ତାର ଏଠି ବସିକି ଖାଇବା ହେଲାନି, ସେ ପୁରା ମାନେ ସେଠି ଉପରକୁ ବସିକି ଗଲା। ଖାଇକି ମଜା ଲାଗିଲାନି, ଉପରେ ବସିକି ଖାଇଲୁ, ଏଠି ରାସ୍ତା କରିକି ଯାଉଛି, ଡାକିବି ଆସ ଖାଇବ, କେହି ଯାଉନାହାନ୍ତି, ସେ ଖରାବେଳେ ସମସ୍ତେ ଶୋଇଲେଣି, ଆଉ ମୋ ପାଇଁ କିଏ ଥିବ ନା। ଖଟା ଖାଇବାରେ ମାନେ ପୁରା ପକ୍କା। କାହିଁ ତୋର ତ ସରୁନି ଏଯାଏ, ମୁଁ ଟିକେ ବଢ଼େଇକି କହିଦେଲି କି ତୁ ତ ସରେଇ ଦଉ। ରଖିଦେବି କାଲି ମାନେ ଏତେ ଖଟା ଖାଏ, ବିଶ୍ୱାସ କରିବେନି, ମାନେ ତାକୁ ଦିନ ସାରା ଯଦି ଖଟା ଦେବେ ସେ ଆରାମସେ ଖାଇଦେବ, କିଛି ତାର କମ୍ପ୍ଲେନ୍ ନାହିଁ, ଚୁପେଇବ। ଦେଖନ୍ତୁ ଏକ୍ସପ୍ରେସନ୍ ଖାଲି ଟିକେ ଦେଖନ୍ତୁ, ମାନେ ଚୁପେଇବ ଯେମିତି ଏଇଟା ଖଟା ଖାଉନି, ରସଗୋଲା କି ଅଲଗା କୌଣସି ଜିନିଷ, ଗାଜର ଫାଜର ମୂଳା ଚୁବେଇଲା ଭଳିଆ ଚୁବଉଛି। ଯାଉ ହଉ ଖାଇଦେ, ପ୍ଲେଟ୍ ସଫା କରିଦେ, ତୁ ତୋର ଖା, ମୁଁ ମୋର ମୋବାଇଲଟା ମୋର କାମ ଅଛି, ମୁଁ ନେଇଯାଉଛି ପଢ଼ିବି। ସେଥିପାଇଁ ମାନେ ସାଙ୍ଗ ହେବେ ଜଲ୍ଦି ଜଲ୍ଦି କମେଣ୍ଟ। ହଉ ଥ୍ୟାଙ୍କ ୟୁ, ଟାଟା, ବହୁତ ମସ୍ତି ହେଇଗଲା।